ଦହି ବାଇଗଣ ଓଡ଼ିଶାବାସୀମାନଙ୍କର ସମସ୍ତଙ୍କର ପ୍ରିୟ। ଓଡ଼ିଶାର ପ୍ରତିଟି ଘରେ ଘରେ ଦହି ବାଇଗଣ ବନାନ୍ତି। ଗୋଟେ ରେସିପିକୁ ଆମେ ଭିନ୍ନ ଭିନ୍ନ ଷ୍ଟାଇଲରେ ବନାଇଥାନ୍ତି। ଆଜି ଆମେ ବିନା ପିଆଜ ରସୁଣରେ ବନାଇବା ଦହି ବାଇଗଣ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର, ଆହାର ମିତକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଦରକାର ଆମକୁ ବାଇଗଣ। ବାଇଗଣ ଯେତେବେଳେ ନେବେ କଷି ଓ ଫ୍ରେଶ୍ ନେଲେ ଦହି ବାଇଗଣ ଭଲ ହୋଇଥାଏ। ତାପରେ ବାଇଗଣକୁ ମଝିରୁ କାଟିକି ଦୁଇ ଫାଳ କରିନେବା। ଏଠାରେ ଥିବା ଡେମ୍ଫ ବା ତାର ନାଡ଼ିକୁ ଆମେ କାଟିବାନି, ସେଇଟା ରଖିବା, କାରଣ ଆପଣମାନେ ଦେଖିଥିବେ ଭୋଜିରେ ମଧ୍ୟ ଏଇ ନାଡ଼ିକୁ ରଖାଯାଏ, କଟାଯାଇନଥାଏ। ମଝିରୁ ଏଠାରେ ଦୁଇ ଫାଳ କଲା ପରେ ଆଉ ଗୋଟେ ଗୋଟେ ପିସ୍ କରିକି କାଟିଦେବା। ଗୋଟେ ବାଇଗଣକୁ 4ଟି ଲେଖାଏଁ ପିସ୍ କରିକି କାଟିବା। ବାଇଗଣ କାଟି ସାରିଲା ପରେ ଗୋଟେ ପାତ୍ର ମଧ୍ୟକୁ ସବୁ ନେଇଯିବା। ସେଥିରେ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ, ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ଦେବା। ଚାଲନ୍ତୁ ଆମେ ଦହିକୁ ରେଡ଼ି କରିଦେବା। ଏଠି ମୁଁ ପାଖାପାଖି ଗୋଟେ ବଡ଼ ବାଉଲର ଫ୍ରେଶ୍ ଦହି ନେଇଛି। ତାପରେ କିଛି ଲୁଣ ଏଥିରେ ଆଡ଼୍ କରିବା। ଏତିକି ଲୁଣ ଆଡ଼୍ କରିବେ, ଆମେ ବାଇଗଣରେ ମ୍ୟାରିନେଟ୍ ଟାଇମ୍ରେ ଲୁଣ ଆଡ଼୍ କରିଥିଲେ। ତାପରେ ବ୍ଲାକ୍ ସଲ୍ଟ କିଛି ନେଇଯିବା। ବ୍ଲାକ୍ ସଲ୍ଟରେ ଚଟପଟା ସ୍ୱାଦ ଆସିଥାଏ। ହାଫ୍ ଚାମଚର ଚାଟ୍ ମସଲା ନେଇଯିବା, ଗୋଟେ ଚାମଚ ଚିନି ନେଇଯିବା। ମୁଁ ଏଠି ଖଣ୍ଡେ ଆମ୍ବ କଷି ଅଦା ନେଇଛି। ଏହି ଆମ୍ବ କଷି ଅଦାକୁ ଗ୍ରେଟ୍ କରିକି ଏଇ ଦହିରେ ଆମେ ଆଡ଼୍ କରିବା। ଯଦି ଆପଣମାନଙ୍କ ପାଖରେ ଆମ୍ବ କଷି ଅଦା ନଥାଏ, ତାହେଲେ ଅଦା ମଧ୍ୟ ଆପଣ ଏଠି ୟୁଜ୍ କରିପାରିବେ। ତାପରେ 2ଟା କଞ୍ଚା ଲଙ୍କାକୁ ମୁଁ ଏଠାରେ ଫାଳ କରିକି ଆଡ଼୍ କରି ନେଇଛି। ତାପରେ ଏଠାରେ ଆମେ ଏକ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଗୋଳାଇ ଦେବା। ଏଠି ଦେଖନ୍ତୁ ଦହି ପୁରା ବହଳିଆ ଦେଖାହେଉଛି, ସେଥିପାଇଁ ଆମେ ଏଠି କିଛି ପାଣି ଆଡ଼୍ କରିବା। କିଛି ପାଣି ଆଡ଼୍ କରି ପୁଣି ଭଲ ଭାବରେ ଦହିକୁ ଗୋଳାଇ ଦେବା। ବେଶୀ ପତଳା କରିବେନି, ବେଶୀ ପତଳା କଲେ ଦହି ବାଇଗଣ ଭଲ ଲାଗିବନି, ସେଥିପାଇଁ ଆପଣ ପାଣି ଦେଖିକି ଆଡ଼୍ କରିବେ। ତାପରେ ଗୋଟେ କଢ଼େଇ ନେଇଯିବା। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ନେଇଯାଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଏଠି ଆଡ଼୍ କରିପାରିବେ। ତେଲ ଗରମ ହେଇ ଆସିଲାଣି। ମ୍ୟାରିନେଟ୍ କରି ରଖିଥିବା ବାଇଗଣକୁ ଏଠାରେ ଆମେ ଆଡ଼୍ କରିଦେବା। ଫ୍ଲେମ୍କୁ ପୁରା ହାଇ ରଖିକି ବାଇଗଣକୁ ଭାଜିବା। ମଝିରେ ମଝିରେ ବାଇଗଣକୁ ଓଲଟେଇ ଦେବା। ତାପରେ ଦେଖନ୍ତୁ ଏଠି ବାଇଗଣକୁ ଆମେ ମଝିରେ ଗୋଟେ ଛୁରୀ ସାହାଯ୍ୟରେ ଟିକେ ଟିକେ କଟ୍ ମାର୍କ କରିଦେବା। କଟ୍ କଲେ ବାଇଗଣଟି ଭଲ ଭାବରେ ସିଝିଯିବ। ଏଠି ଆମର ବାଇଗଣ ପୁରା ସିଝିଗଲାଣି। ବେଶୀ ସିଝେଇବେନି, ବାଇଗଣକୁ ଗୋଟେ ପ୍ଲେଟ୍କୁ ଆମେ ଏଠି କାଢ଼ିଦେବା। ସେଇ ସେମ୍ କଢ଼େଇରେ ଆମେ ଆଉ କିଛି ସୋରିଷ ତେଲ ନେଇପାରିବା, କିନ୍ତୁ ମୁଁ ଏଠି ଆଉ ସୋରିଷ ତେଲ ନେଉନି। ଯେତିକି ତେଲ ଅଛି ସେଇଥିରେ ଆମେ କରିବା। କିଛି ସୋରିଷ ନେଇଯିବା, କିଛି ପାନ ମଧୁରୀ, ଆଉ କିଛି ଜିରା, ଆଉ ତାପରେ 2ରୁ 3ଟା ଶୁଖିଲା ଲଙ୍କା ନେଇଯିବା। ଗୋଟେ ପିଞ୍ଚ ହିଙ୍ଗୁ ନେଇଯିବା। ହିଙ୍ଗୁ ଆମର ହଜମ କରିବାରେ ସାହାଯ୍ୟ କରିଥାଏ, ସେଥିପାଇଁ ଆମେ ଏଠି ହିଙ୍ଗୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଆଡ଼୍ ବି ନ କରିପାରନ୍ତି। ଆଉ ଭୁର୍ସୁଙ୍ଗା ପତ୍ର କିଛି ନେଇଯିବା। ଭୁର୍ସୁଙ୍ଗା ପତ୍ର ପକାଇଲେ ବାସ୍ନା ବହୁତ ସୁନ୍ଦର ଆସିଥାଏ। ତାପରେ ଆମେ ଏଠି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତାପରେ ଭାଜି ରଖିଥିବା ବାଇଗଣକୁ ଏଥିରେ ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବା ଏବଂ ତାପରେ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ବାଇଗଣକୁ ନେଇ ଦହିରେ ଆଡ଼୍ କରିବା। ଗରମ ଅବସ୍ଥାରେ କେବେ ବି ବାଇଗଣକୁ ଦହିରେ ପକାଇବେନି, ନହେଲେ ଦହି ଛିଣ୍ଡିଯିବ। ଲାଷ୍ଟରେ ଆମେ ଭାଜି ରଖିଥିବା ଜିରା ଗୁଣ୍ଡକୁ ଏଠାରେ ଆଡ଼୍ କରିଦେବା, ଯାହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଆମର ରେଡ଼ି ହେଇଗଲା ଚଟପଟା ଦହି ବାଇଗଣ। ଏହି ରେସିପିଟିକୁ ଘରେ ବନାନ୍ତୁ ଓ କେମିତି ଲାଗିଲା ମୋ ସହ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ଆଗକୁ ବଢ଼ିବାକୁ ମୋଟିଭେଟ୍ କରିବ। Thank you.